नमस्कार दर्शक बंधु आपण मानकु मो चैनल को स्वागत करछि। तो आपण माने प्रत्येक दिन सबुदिन आपण माने टीवी हो मोबाइल हो जे कोनोसी माध्यम रे आपण माने सबुदिन फिल्म नाच गीत सब प्रकार सीन आपण माने देखुचंती। किंतु आजी मो बापा मो भगवान को विषय रे आपण को सहित मो बापा को स्टोरी सी होछि मो रियल गॉड तांको विषय रे आपण को किछि କହିବାକୁ ଚାହୁଁଛି ଏବଂ ତାଙ୍କ ଷ୍ଟୋରୀ ବିଷୟରେ କିଛି ଶୁଣିବାକୁ ଚାହୁଁଛି। କିପରି ମୋ ବାପା ଥିଲେ, କିପରି ମୋତେ ସାହାଯ୍ୟ କରିଥିଲେ, କିପରି କ'ଣ ତାଙ୍କ ରିଲେଟେଡରେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କିଛି ସେୟାର କରିବା ପାଇଁ ଚାହୁଁଛି। ମୋର ବାପା ଜଣେ ଗରିବ ଚାଷୀ ଥିଲେ ଏବଂ ଯେତେବେଳେ ମୁଁ ଛୋଟ ହେଇଥିଲି ନା ସେମାନେ ମୋତେ ଚାଷ କାମରେ ହେଲ୍ପ କରିବା ପାଇଁ ମୋତେ ହିଁ ସବୁବେଳେ ଡାକନ୍ତି, କାହିଁକିନା ମୁଁ ଘରେ ସମସ୍ତଙ୍କଠୁ ସାନ। ତ ବାପାଙ୍କ ସହିତ ମୁଁ ସବୁଦିନ ରାତି 4ଟାରେ ମୋତେ ଡାକିକି ଉଠନ୍ତି ଏବଂ ମୋତେ କୁହନ୍ତି ବାବୁ ଯାଅ ଆମର ବଳଦମାନଙ୍କୁ କୁଟା ଦବୁ, କୁଣ୍ଡା ଦବୁ, ମେରା ଦବୁ, ସେ ଖାଇବା ପାଇଁ କିଛି ଘାସ ଦବୁ ଏବଂ ସେମାନେ ଖାଇଲେ ଆମେ ଚାଷ ବିଲକୁ ନେଇଯିବା ମୋତେ କୁହନ୍ତି ବାପା। ତ ମୁଁ ସବୁଦିନ ମାନେ ଘାସ କୁଣ୍ଡା ଯାହା ଖାଇବା ଦେବେ ମୁଁ ସେଇଆ ବଳଦମାନଙ୍କୁ ଦିଏ ଏବଂ ସକାଳ ହେଲା ମାତ୍ରେ ଆମେ ଯାଉ ବିଲକୁ। ତ ବିଲରେ ବାପାଙ୍କ ସହିତ ମୁଁ ଚାଷ କରେ। ସେମାନେ ଫାଷ୍ଟ ହଳ କରନ୍ତି ଏବଂ ତାପରେ ହଳ କଲା ପରେ ସେମାନେ ମୋତେ କୁହନ୍ତି ବାବୁ ଆ ତୁ ଥରେ ହଳ କରିବୁ। ମୁଁ ଛୋଟବେଳୁ ମୋର ମାନେ ଚାଷ କାମରେ ସବୁ ଏକ୍ସପେରିଏନ୍ସ ବଢିଗଲା, ମାନେ ଶିଖିଲି, ମାନେ ବାପା ଯେତିକି ଶିଖିଛନ୍ତି ନା ମୁଁ ତାଙ୍କର 80-90% ମୁଁ ଏବେ ଶିଖିଛି। ଏବଂ ସେମାନେ ମୋତେ ଛୋଟବେଳୁ ସବୁବେଳେ ହଳ କାମ ମୋତେ ଶିଖାନ୍ତି, ଧାନ କାଟିବା ମାନେ ଧାନ ଲଗେଇବା, ଚାଷ କାମ, ଧାନ କିପରି ବୁଣିବା ସବୁ କାମରେ ମୋତେ ଡାକନ୍ତି ଏବଂ ମୁଁ ମଧ୍ୟ ଯାଇକି ମୁଁ ତାଙ୍କୁ ସାହାଯ୍ୟ କରେ ସବୁ କାମରେ। ତ ଏବଂ ଖାସ୍ କଥା ହଉଛି ମୁଁ ଚାଷ କରିବା ଭିତରେ ଯେତେବେଳେ ମାନେ ବିଲଟାକୁ ହଳ କରିକି ଶେଷ କରାଯାଏ ନା ତାପରେ ଯେତେବେଳେ ଦିନ ଉପରଓଳି ହବ ମା ସେତେବେଳେ ପଖାଳ ଆଉ ଶାଗ ଭଜା ହଉ, କଲରା ଭଜା ହଉ, ଶୁଖୁଆ ଭଜା ହଉ, ସେହିପରି ମାନେ ବିଭିନ୍ନ ପ୍ରକାର ଖାଇବା ନେଇକି ବିଲକୁ ଯାଏ ଏବଂ ବିଲ ହିଡ଼ରେ ବସିକି ବାପାଙ୍କ ସହିତ ଯୋଉ ପଖାଳ, ବାସି ପଖାଳ ଏବଂ ସେଇ ଶୁଖୁଆ ଭଜା ସହିତ ଭାତ ଖାଉ ନା ସେଇଟା ପୁରା ଅମୃତ ପରି ଲାଗେ ୟାର। ଯାହାକୁ ଏତେ ଭଲ ଲାଗେ ମୋ ଜୀବନରେ କେବେ ମୁଁ ଭୁଲି ପାରିବିନି ସେ ମୋମେଣ୍ଟଟା, ଖାଇବାଟା ହିଡ଼ ଉପରେ। ଏବଂ ଏହିପରି ମୁଁ ବାପାଙ୍କୁ ସବୁବେଳେ ସାହାଯ୍ୟ କରେ ବିଲ କାମରେ। ଏବଂ ତାପରେ ମୁଁ ହଷ୍ଟେଲରେ ରହିକରି ପାଠ ପଢ଼ିଲି ଏବଂ ସେଇଠି କିଛି ଧନୀ ଶ୍ରେଣୀର ପିଲା ପଢ଼ୁଥାନ୍ତି, ତାଙ୍କ ସହିତ ମିଶିଲି, ସାଙ୍ଗ ହେଲି, ଖେଳିଲି, ବହୁତ କିଛି ହେଲା ଏବଂ କିଛି ଦିନ ସେମିତି ବିତିଲା। ତାପରେ ଆମେ ହଉଛୁ ଗରିବ ଘରର ପିଲା ଏବଂ ସେମାନେ ଧନୀ ଘରର ପିଲା। ତ ସେଇ ପିଲା ଭିତରେ ଆମର ମାନେ ଘର ବିଷୟରେ କଥାବାର୍ତ୍ତା ହୁଅନ୍ତି, ଏମିତି ସେମିତି। ବାପା ମୋର ଡାକ୍ତର ଅଛନ୍ତି, ଟିଚର ଅଛନ୍ତି, ଏଇଭଳିଆ କଥାବାର୍ତ୍ତା ହୁଅନ୍ତି। ମୁଁ କିନ୍ତୁ କୁହେ ମୋ ବାପା ଚାଷୀ, ଏଇଭଳିଆ ଅଙ୍ଗି। କିନ୍ତୁ ସେଇ ଭିତରେ କିଛି ପିଲା ଅଛନ୍ତି ଗରିବ ପିଲାଙ୍କୁ ବହୁତ ହେଟ୍ କରନ୍ତି, କିଛି ତ ସେମିତି ଫ୍ରେଣ୍ଡସିପ୍ ହେଲା, ବହୁତ କିଛି ହୁଏ। ଏବଂ ମୋର ଏମିତି ଗୋଟେ ଖରାପ ହାବିଟଟା ପଶିଗଲା କି ଯେତେବେଳେ ଆମ ସମସ୍ତଙ୍କର ପ୍ୟାରେଣ୍ଟ ମାନଙ୍କୁ ମାନେ ଡକାଯାଏ, ସମସ୍ତଙ୍କ ଗାର୍ଡିଆନ ମାନଙ୍କୁ ଡକାଯାଏ କି ମିଟିଂ ହବ, ଏମିତି ସେମିତି ମିଟିଂ ହୁଏ ବୋଲି, ତ ସମସ୍ତଙ୍କ ପିଲାଙ୍କ ଗାର୍ଡିଆନ ଆସନ୍ତି, ସୁଟ ବୁଟ ପିନ୍ଧିକି ଆସିଥାନ୍ତି ତାଙ୍କ ଗାର୍ଡିଆନ। ତ ମୋ ବାପା ତ ସବୁବେଳେ ଚାଷୀ, ତ ସେମାନେ ସବୁବେଳେ ଲୁଙ୍ଗି ପିନ୍ଧନ୍ତି। ତ ତାଙ୍କ ପ୍ୟାରେଣ୍ଟକୁ ଦେଖିକି ମୋ ବାପାଙ୍କୁ ମୁଁ ଡାକେନି ମିଟିଂକୁ, କାହିଁକି ନା ମୋ ବାପା ଆସିଲେ ଯୋଉ ପିଲା ଯଦି ଦେଖିଦେବେ କି ମୋ ବାପା ଲୁଙ୍ଗି ପିନ୍ଧିକି ଆସନ୍ତି ଏମିତି ସେମିତି, ତ ପିଲା ହସିବେ। ସେଇ ଭାବନା, ସେଇ ଚିନ୍ତାଧାରା ରଖି ମୁଁ ମୋ ବାପାଙ୍କୁ କେବେ ଡାକେନି ମିଟିଂକୁ। ମୋ ବାପା ବିଷୟରେ ଯଦି ମୋତେ ପଚାରନ୍ତି ସାର୍ ମ୍ୟାଡାମ ମାନେ, ତ ମୁଁ କହିଦିଏ ବାପା ଏମିତି ସେମିତି କାମରେ ଅଛନ୍ତି ତ ସେମାନେ ଆସିପାରନ୍ତିନି, ସେଇଭଳିଆ ମୁଁ ମିଛ କହିଦିଏ। ମୁଁ କେବେ ମୋ ସାଙ୍ଗସାଥି ଏବଂ ତାଙ୍କ ସହିତ କେବେ ବାପାଙ୍କୁ ଦେଖା କରେନି କି ଇଏ ମୋ ବାପା, ସେମିତି। ମୁଁ ବହୁତ ମାନେ ମୋର ଏତେ ମାନେ ମୋର ଖରାପ ହାବିଟ ପଶିଗଲା କି କାହିଁକି ନା ମାନେ ଗରିବ ହେଇଥିଲେ ପିଲା ବି ମଧ୍ୟ କୁହନ୍ତି ମୋ ବାପା ଏମିତି ପୁରୁଣା ଡ୍ରେସ୍ ପିନ୍ଧିଥିଲା, ସେମିତି ବହୁତ କୁହନ୍ତି। ତ ସେଇଥିପାଇଁ ମୋ ବାପାଙ୍କୁ ମୁଁ କେବେ ତାଙ୍କ ସହିତ ମିଟ୍ କରିବା ପାଇଁ ଦିଏ ନାହିଁ। ଯେତେବେଳେ ମୁଁ ଛୁଟିରେ ଘରକୁ ଆସିଥାଏ ଏବଂ ଘରକୁ ଫେରିଲା ବେଳେ ବାପା ନୂଆ ଡ୍ରେସ୍ କିଣି ଦିଅନ୍ତି। ତ ଦିନେ ବାପା ତାଙ୍କ ପସନ୍ଦରେ ଗୋଟେ ଡ୍ରେସ୍ କିଣିଥାଏ, ହାଫ୍ ଡ୍ରେସ୍ଟା। ତ ସେଇ ଡ୍ରେସ୍ ଆଣିକି ମୋତେ ଦେଇଥାଏ କି କାଲି ତୁ ହଷ୍ଟେଲ ଯିବୁ। ତ ବାପାଙ୍କ ଏଇ ଡ୍ରେସ୍ ଦେଖିକରି ମୁଁ ବାପାଙ୍କୁ ମନା କରିଦେଲି, ମୋର ଏଇ ଡ୍ରେସ୍ ପସନ୍ଦ ନାହିଁ, ଅଙ୍କେଇ ବଙ୍କେଇ କାନ୍ଦିକିରି ମୁଁ ତାକୁ ରିଜେକ୍ଟ କରିଦେଲି। କାହିଁକି ନା ମାନେ ହଷ୍ଟେଲରେ ପିଲା କ'ଣ କହିବେ ତୁ ହାଫ୍ ଡ୍ରେସ୍ କିଣିଛୁ, କି ସାଙ୍ଗସାଥି ଦେଖିଲେ ଖରାପ ଭାବିବେ, ଡ୍ରେସ୍ଟି ଭଲ ଲାଗିଲା ନାହିଁ।
से भाया कहिबे भाबी करी मो बापा को अंधार होइथे मु तांको कांदी करी मोर ए ड्रेस नु मते फुल ड्रेस किन दियो ए परी मो बापा को बहुत कष्ट देइची। तो एपरी छोट छोट जिनस बापा को बहुत कष्ट देइची मु ए जिनस नेबी नै माने नेबी नै ए भलिया मो बापा को पाखरे कांदे तो से माने मते जा हो मते खुशी करे से माने तांकर खुशी को त्याग करी मोर ମାନେ ମୋର ଖୁସି ପାଇଁ ସେମାନେ ସବୁ କାମ କରୁଥିଲେ। ବାପାଙ୍କ ସହିତ ଏଇପରି ହସ ଖୁସିରେ ଲାଇଫଟା ଗଡୁଥାଏ। ଷଷ୍ଠ ପରେ ସପ୍ତମ ଅଷ୍ଟମ ନବମ ଏଇପରି ଷ୍ଟେପ ବାଇ ଷ୍ଟେପ ଉଠୁଥାଏ। ପାଠ ମଧ୍ୟ ସେଭଳିଆ ପଢା ଯାଉଥାଏ। ମୋର ପାଠ ମଧ୍ୟ ସେପରି ପଢୁଥାଏ ଏବଂ ଯେତେବେଳେ ମୁଁ ଦଶମ କ୍ଲାସ ହୋଇଥାଏ ସେଇ ଟାଇମରେ ମୁଁ ଗ୍ରୀଷ୍ମ ଛୁଟିରେ ଘରକୁ ଆସିଥିଲି ଏବଂ ସେଇ ସମୟରେ ହଠାତ୍ ମାନେ ବାପାଙ୍କର ଦେହ ଖରାପ ହେଲା। तो किछि दिन रहिली तांकर देह खराब हैला तापरे तांकु मेडिकल नेलु आमे ठाकुरमुंडा नेलु केउझर बारिपदा बालेश्वर एगुड़ा बहुत मेडिकल ने हॉस्पिटल ने बहुत मेडिकल ने गलो आमे तापरे लास्ट नेलु आमे कटक नेलु बापांकु तो सेठी चिकित्सा हैला तो सेठी तापर चिकित्सा पर घर को आसिला तो टिके तांको देह टिके भलो होई थाए एवं किंतु पूरा पूरी तांको देहटा माने पूरा रिकवर ही नथिला पूरा पूरी तांको देहटा भलो ही नथिला तो तांको देह खराब होई थाए तो से गुड़ा हेले भी मेडिसिन खाउଥାଏ तो मु तांको बापांको सहित मिसिली तांको सहित कथाबार्ता खियापिया से गुड़ा दिन कटुଥାଏ तापरे हमरो बापांको पाखरे मु रुए सब बेले तांको गोड़ हाथ सब मालिश कर दियो मुंडो मालिश कर दियो तो तांको सब बेले तांको देह जते बेले खराब थिला मु तांको सहाय्य तांको पाखरे ही सब बेले बसी थाए এবং এগুলো কিছু দিন বিতি গলা পরে আম হস্টেল খুলি গলা স্কুল খুলি গলা তো সেই টাইম রে মতে বহুত কষ্ট লাগুଥାଏ বাপাଙ୍କୁ ଛାଡ଼ିକି ତାଙ୍କ ଦେହ ପୁନର୍ଭାବରେ ରିକଭର ହେଇନଥାଏ ତାଙ୍କୁ ଛାଡ଼ିକି କିପରି ଯିବି ଭାବୁଥାଏ କିନ୍ତୁ କ'ଣ କହିବି ବାପା ବି ମଧ୍ୟ କହୁଥାଏ କେତେ ଦିନ ବାବୁ ମୋ ପାଖରେ ରହିବ ତାକୁ ହଷ୍ଟେଲ ପଠେଇ ଦିଅ ସିଏ ପାଠ ପଢୁ ଏଇଭଳିଆ ତାଙ୍କ ଦେହ ଖରାପ ଥିଲେ ମଧ୍ୟ ସିଏ ଏଇଭଳିଆ କହୁଥାଏ ତ ସେ କଥା ଶୁଣିକି ଭାବିଲି ବାପା ବୋଧେ ଠିକ ହେଇଯିବେ ହଉ ତାଙ୍କୁ ଛାଡ଼ିକି ପଳେଇବି ଭାବିଲି ତ ତାଙ୍କ ଦେହଟା ଖରାପ ଥାଏ ସେଇ ଅବସ୍ଥାରେ ହିଁ ମୋତେ ହଷ୍ଟେଲ ଯିବାକୁ ପଡ଼ିଲା ତ ବାପାଙ୍କୁ ଯେତେବେଳେ ଛାଡ଼ି କରି ଗଲି ଯେତେବେଳେ ତାଙ୍କ ଦେହ ଖରାପ ଥାଏ ସେଇ ଟାଇମରେ ମୁଁ ଯେତେବେଳେ ହଷ୍ଟେଲ ଯାଉଥାଏ ରାସ୍ତାରେ ମୁଁ ଯେତେବେଳେ ଚାଲିଥାଏ ମୋ ଆଖିରୁ ଝର ଝର କରି ଲୁହ ବହୁଥାଏ କି ବାପାଙ୍କର ଏତେ ଦେହ ଖରାପ ଥାଇ फिर भी मु हॉस्टल जाउची एवं मु जेतेबेले बस रे बसिते सेई टाइम रे एते आखिरु लुह झरुताए कि अटकी भी पारु न थाए बहुत कांदी कांदी करी मु हॉस्टल गली तो हॉस्टल रे रही कि हॉस्टल रे भी मते बहुत सब दिन बापा को चिंता करे तांकर देह भलो हैला ना नाही ताकू एमती एते कांदिली बहुत चिंता करथे एबोला किछि मास गडला एबोला एवं हमकु दशहरा छुट्टी मिलला तो आउ थरे मु घर को पळी आसली आउ 3-4 मास पर हमर मैट्रिक एग्जाम थाए सी टाइम रे तो बापांको देह भी ठीक से भलो ही न थाए एवं तांको सहित पाखा पाखी तांको पाखरे मु सब बेले रुए बापांको जतन करे एवं पाठ मध्य पढुतिली ता सहित जेतेबेले घर को आसली सेतेबेले को मते कहले गां रे ट्यूशन कर भलो पढ़ा पढ़ी कर तोर एग्जाम पाखे आसले एबरी मते कहंती तो बापा सहित सब दिन मालिश पालिश करे एवं सकाळ ट्यूशन मु जाए तो एभला किछि दिन गला घरे मते कहंती तोर एग्जाम पाखे आसिला मन देकी पढ़ा पढ़ी कर जा तू बापा को चिंता कर नहीं आमे देखिबो एपरी मते घरे कहंती कि तू मो दिलटा सब मो बापा को पाखरे थाए एवं दिने दिने बापा संध्या बेले बहुत माने पार्टी करंती बथा हुए तांकर माने पेन हुए तो ओ आ ए भलिया पूरा कांदंती तो मु तांको पाखକୁ जाए तांको गोड़ हाथ चिपी दी एवं तांकर जो जंत्रणा पीड़ित अवस्था रे जो तांको पेन होतिला तांको देखि कि मु मध्य कांदते चुप दिने दिने मते डाकी नबो एवं मु तांको मालिश करे सेई टाइम रे से माने बापा मो सामने रे कांदंती तो मु भी कांदी पकाए तो बापा को मु कोन करबी ना पैसा अछि ना टंका अछि मु माने करि पारि बापा को सब मेडिकल नै सारू पैसा भी बहुत सब खर्च होई साथे आ पैसा घरे भी न थाए तो आ किछि उपाय न थाए बापा को पाखरे बसी की कांदु थाए एवं तांको मालिश करे गोड़ हाथ तो एबरी किछि दिन गला
ଯେତେବେଳେ ବାପାଙ୍କୁ ମୃତ୍ୟୁ ପାଖେଇ ଆସୁଥାଏ ମାନେ 5-7 ଦିନ ପୂର୍ବରୁ ସିଏ ମୋ ପାଖକୁ ଦିନେ ଡାକି ଆଣିଲା, ମୋତେ କହିଲା ବାବୁ ଆଉ ମୁଁ ବଞ୍ଚି ପାରିବିନି, ମୋତେ ଏତେ କଷ୍ଟ ଲାଗୁଛି, ଏତେ ପେନ୍ ହେଉଛି, ମୋତେ ମାରିଦେ ମୋତେ କହୁଥାଏ ଏବଂ ମୋତେ କହୁଥାଏ ଯା ବ୍ଲେଡ୍ ଆଣିଦେ ଏବଂ ମୁଁ ବ୍ଲେଡ୍ରେ ସୁଇସାଇଡ୍ କରିଦେବି, ଏତେ କଷ୍ଟ ଲାଗୁଛି ଆଉ ମୁଁ ବଞ୍ଚି ପାରିବିନି ମୋତେ କହୁଥାଏ ଏବଂ ମୋ ଆଖିରୁ ଲୁହ ବାହାରୁଥାଏ, ବାପା ମୁଁ ତୋତେ କିପରି ମାରିବି, ତୁ ମୋତେ ଜନ୍ମ ଦେଇଛୁ, ମୁଁ ତୋତେ ମାରିପାରିବିନି ମୁଁ ତାକୁ କହୁଥାଏ ଏବଂ ମୋତେ ବାପା କହିଲେ ଯଦି ତୁ ଆଜି ମୋତେ ବିଷ ଦେବୁନୁ ତେବେ କେବେ ମୋତେ ବାପା ବୋଲି ଡାକିବୁନୁ ବୋଲି ମୋତେ କହୁଥାଏ ଏବଂ ବାପାଙ୍କ କଥା କିପରି ଶୁଣିବିନି ସେଇ କଥା ଭାବୁଥାଏ। ତାପରେ ମୁଁ କାନ୍ଦିଲି ମାନେ ଏତେ କାନ୍ଦିଲି, ତାପରେ ମୁଁ କାନ୍ଦି କାନ୍ଦି ରାଗିଗଲି, ମାନେ ବିଷ କିଣିବା ପାଇଁ ମୁଁ ଦୋକାନକୁ ଗଲି ଏବଂ ଦୋକାନରୁ ମୁଁ ବିଷ କିଣିକରି ଆଣିଲି ଏବଂ ବାପାଙ୍କ ପାଖରେ ରଖିଥିଲି, ଏଇଟା ନିଅ ପିଅ। ଯେତେବେଳେ ତାପରେ ଭାଇ ଦେଖିଦେଲା ଆସିକି ବୋତଲଟାକୁ ଧରିକି ଫିଙ୍ଗିଦେଲା, ମୋତେ ଘରେ ଗାଳି କଲେ ତୁ କ'ଣ ପାଇଁ ବାପାଙ୍କୁ ବିଷ ଦଉଛୁ। ତାପରେ ମୁଁ କାନ୍ଦି କାନ୍ଦି କହିଲି ଆଉ ବାପା ମୋତେ ଏମିତି କହିଲେ ଯଦି ତୁ ଆଜି ମୋତେ ବିଷ ଦବୁ କହିଲେ କେବେ ବାପା ବୋଲି ମୋତେ ଡାକିବୁନି ବୋଲି ମୋତେ କହିଲେ, ସେଇଥିପାଇଁ ମୁଁ ଦଉଥାଏ। ତ ତାପରେ ଏପରି ବହୁତ ଖରାପ ସିଚୁଏସନ୍ ଚାଲିଲା, ଏପଟେ ମୋତେ ଘରେ ରାଗିଲେ, ମୁଁ କାନ୍ଦି କାନ୍ଦି ଏତେ କାନ୍ଦିଲି ଦିନ ରାତି ସବୁବେଳେ କାନ୍ଦିଲି, ବାପାଙ୍କର ଦେହ ବି ଏତେ ଖରାପ ପାଖେଇ ଆସୁଥାଏ ଆଉ ଖାଇବା ବି ବନ୍ଦ କରିଦେଲେ, ପାଣି ପିଇଲେ ନାହିଁ। ତ ଏପରି ଆଉ 2-3 ଦିନ ଗଡ଼ିଲା, ଘରେ ମୋତେ କହିଲେ ତୁ ଟ୍ୟୁସନ୍ ଯା, ବାପା ଏଇଭଳିଆ ହିଁ ରହିବ, ସେଇଭଳିଆ ହିଁ ଶୋଇଥିବ ମୋତେ କହିଲେ। ଯେତେବେଳେ ମୁଁ ଟ୍ୟୁସନ୍ ଗଲି ଏବଂ ଟ୍ୟୁସନ୍‌ରେ କରିସାରିଲା ପରେ ଯେତେବେଳେ ଘରକୁ ଫେରୁଥାଏ ତାପରେ ରାସ୍ତାରେ ଭାଇ ଜଣେ ମୋତେ କହିଲେ କି ଘରକୁ ଶୀଘ୍ର ଟିକେ ଯାଅ କହିଲେ। ତ ସେତେବେଳେ ମୋର ଟିକେ ଅଜୀବ ଫିଲ୍ ମାନେ ଅଲଗା ପ୍ରକାର ମୁଁ ଅନୁଭବ କଲି କି ଏଇପରି ମୋତେ କ'ଣ ପାଇଁ କହୁଥାଏ। ତାପରେ ଗଲି ଯେତେବେଳେ ଘରେ ପହଞ୍ଚିଲା ବେଳକୁ ଆଉ ବାପା ନଥାନ୍ତି ଏଇ ଦୁନିଆରେ। ତ ୟାର ଏଇପରି ମୋର ବହୁତ ଦୁଃଖ କଷ୍ଟ ବହୁତ ମୁଁ ଦେଖିଛି। ତ ବାପା ହେଉଛି ମୋର ଦୁନିଆର ସବୁଠାରୁ ବଡ଼ ଭଗବାନ। ତ ଯେତେବେଳେ ବାପା ଏଇ ଦୁନିଆରୁ ଚାଲିଗଲେ ନା ଏତେ କଷ୍ଟ ଏତେ କାନ୍ଦିଲି ୟାର, ମୁଁ ଆଉ ବଞ୍ଚିବିନି ମୁଁ ଭାବୁଥିଲି। ବାପା ବିନା ଏଇ ଦୁନିଆଟା ମୋତେ ପୁରା ଅଧୁରା ଲାଗିଲା ୟାର। ତ ଏଇ ଭିଡ଼ିଓଟା ମୋର କରିବାର ଉଦ୍ଦେଶ୍ୟ ଥିଲା ୟାର, ବାପାଙ୍କ ଚିନ୍ତାରେ ମୁଁ ମାସେ ଖଣ୍ଡେ ମୁଁ କାନ୍ଦିଲି ବାପାଙ୍କୁ ଚିନ୍ତା କରି କି ୟାର ମୁଁ ମୋ ବାପାଙ୍କ ସହିତ ଏମିତି କ'ଣ ପାଇଁ ହଠାତ୍ ହେଲା, କ'ଣ ପାଇଁ ଏମିତି ସେମିତି ହେଲା। ତ ଯେତେବେଳେ ବାପା ଦୁନିଆ ଛାଡ଼ିକି ଚାଲିଗଲେ ନା ମୋ ଜିନ୍ଦଗିରେ ଆଉ ମୋ ପାଖରେ ଆଉ କିଛି ନାହିଁ ପରି ମୋତେ ଲାଗେ ଏବଂ ଆଜି ପର୍ଯ୍ୟନ୍ତ ମୋ ବାପାଙ୍କ ସହିତ ମୁଁ ଯେଉଁ ବିଲ ଯାଉଥିଲି ତ ଯେତେବେଳେ ତାଙ୍କୁ ସେମାନେ ଏଇ ଦୁନିଆରୁ ଛାଡ଼ିକି ଚାଲିଗଲେ ନା ଆଉ ବିଲକୁ ମୁଁ ଆଜି ପର୍ଯ୍ୟନ୍ତ ମୁଁ ମାଡ଼ୁନାହିଁ। ତ ବାପା ବିନା ମୋର ଦୁନିଆଟା ପୁରା କିଛି ଲାଗୁନାହିଁ କି ଏଇନା ମୋତେ ଯେତେ ଟଙ୍କା ଯେତେ ପଇସା ଆସିଲେ ବି ମୋତେ ବହୁତ କମ୍, ମୋ ପାଖରେ କିଛି ନାହିଁ ପରି ମୋତେ ଲାଗୁଛି ବାପା ବିନା। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବାପାର ମୂଲ୍ୟ କ'ଣ ସେଇଟା ମାନେ ଜଣେଇବାକୁ ମୁଁ ଚାହୁଁଥିଲି। ବାପା ଗରିବ ହଉ ଧନୀ ହଉ ଯେକୌଣସି ପରିସ୍ଥିତି ହଉ ବାପା ହେଉଛି ବାପା। ତାର ସେମାନେ ବାପା ଭଲ ଡ୍ରେସ୍ ନ ପିନ୍ଧିକି ତାର ଚିରା ପଟାରେ ଗୋଟେ ଡ୍ରେସ୍‌ରେ ବର୍ଷ ସିଏ ନିଜେ ଚଳିବ, କିନ୍ତୁ ତା ପୁଅକୁ ବର୍ଷରେ ଥରେ ହେଲେ ବି ତାଙ୍କର ଡ୍ରେସ୍ ପ୍ୟାଣ୍ଟ କିଣିଥାଏ। ତ ବାପାଙ୍କୁ କଷ୍ଟ ଦିଅ ନାହିଁ ୟାର, ବାପା ମାଆଙ୍କୁ କେବେ କଷ୍ଟ ଦିଅ ନାହିଁ। ସେମାନେ ହେଉଛି ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ଆପଣ ମନ୍ଦିର ପଛେ ଯାଆନ୍ତୁ ନାହିଁ, ଶିବ ପାର୍ବତୀ ପାଖରେ ପଛେ ଆପଣ ନଡ଼ିଆ ଫଟାନ୍ତୁ ନାହିଁ, କିନ୍ତୁ ବାପା ମାଆମାନଙ୍କୁ ଖୁସିରେ ରଖନ୍ତୁ ୟାର। ବାପା ମାଆ ହେଉଛି ଦୁନିଆର ଜୀବନ୍ତ ଭଗବାନ ପୁରା। ଏଇଟା ଆପଣ ଫିଲ୍ମ ଷ୍ଟୋରି ସବୁଥିରେ ଦେଖିଥିବେ, କିନ୍ତୁ ସତରେ ବାପା ମାଆ ବିନା ଆମେ ଜୀବନରେ କିଛି ନୁହେଁ ୟାର। ବାପା ମାଆ ମାନେ ଯେତେବେଳେ ଖୁସି ହୁଅନ୍ତି ନା, ବାପା ମାଆ ମାନେ ଆମର ସୁଖ ପାଇଁ ତାଙ୍କର ସୁଖ ତ୍ୟାଗ କରିଦେଇଥାନ୍ତି। ଆଉ ଯଦି ଆପଣମାନଙ୍କର ବାପା ମାଆ ଏବେ ପର୍ଯ୍ୟନ୍ତ ଅଛନ୍ତି ନା ତେବେ ଆପଣ ବହୁତ ଲକିବାନ୍ ୟାର। ତୁମେ ବାପା ମାଆ ମାନଙ୍କୁ ରେସପେକ୍ଟ କର, ତାଙ୍କୁ ସାହାଯ୍ୟ କର, ତାଙ୍କୁ କେବେ ମାନେ ଗାଲି ମାଡ଼ ଗୁଲଜ କେବେ କରନ୍ତୁ ନାହିଁ ୟାର। ବାପା ମାଆ ହେଉଛନ୍ତି ଆମର ଜୀବନ୍ତ ଭଗବାନ। ବାପା ମାଆ ବିନା ଦୁନିଆ ବହୁତ ଅଧୁରା ଲାଗେ। ତ ଯେତେବେଳେ ମୁଁ ବାପାଙ୍କ ବିଷୟରେ ମୁଁ ଲେଖୁଥିଲି ନା ସେତେବେଳେ ଆଜି ବି ମଧ୍ୟ ବହୁତ କାନ୍ଦିଛି।
ମୁଁ ଯେତେବେଳେ ବାପାଙ୍କୁ ଚିନ୍ତା କରେ ସବୁବେଳେ ଆଖିରୁ ଲୁହ ଗଡ଼ିଥାଏ ୟାର। ତ ବାପା ମାଆଙ୍କୁ ବିନା ଦୁନିଆରେ କିଛି ନାହିଁ ୟାର। ଏବଂ ମୋର ବାପାକୁ କୋଟି କୋଟି ପ୍ରଣାମ। ଯୋଉଠି ମଧ୍ୟ ଥାଇକି ମୋତେ ଦେଖୁଛନ୍ତି ସେମାନେ ଖୁସିରେ ଥାଆନ୍ତୁ, ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଏବଂ ଆଉ ବାପା ବଞ୍ଚିବାକୁ ମୋତେ ଇଚ୍ଛା ହଉନି, ବହୁତ ମିସ୍ କରୁଛି ୟାର। ମତେ ବହୁତ ଶୀଘ୍ର ତମ ପାଖକୁ ଯିବାକୁ ଇଚ୍ଛା ହଉଛି। ମିସ୍ ୟୁ ବାପା।